ସରକାରଙ୍କ ବଡ଼ ଘୋଷଣା, ଏହି ଦିନଠୁ ହେବ ସବୁ ସ୍କୁଲରେ ଖରା ଛୁଟି। ଦେଖନ୍ତୁ, ଆଜିକା ଡେଟ୍ରେ ସ୍କୁଲ ଛୁଟିକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଖରା ଛୁଟି କେବେଠାରୁ ସ୍କୁଲମାନଙ୍କରେ ହେବ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟି ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ଦେଖନ୍ତୁ, ଏପ୍ରିଲ ଆରମ୍ଭ ହଉ ହଉ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅଛି, ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ନିଜ ସ୍ତରରେ ନିଷ୍ପତ୍ତି ନେବେ ଯେ ସ୍କୁଲ ଛୁଟି ହେବ କି ନାହିଁ। ଚଳିତ ବର୍ଷ ବଢ଼ୁଥିବା ତାତି ପାଇଁ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ସଚିବାଳୟ ନବାନ୍ନରେ ପିଟିଆଇ ସାମ୍ବାଦିକମାନଙ୍କୁ ସୂଚନା ଦେଇ ବାନାର୍ଜୀ କହିଛନ୍ତି ଯେ ମେ ଦ୍ୱିତୀୟ ସପ୍ତାହରୁ ଗ୍ରୀଷ୍ମ ଛୁଟି ଘୋଷଣା କରିବାର ସାଧାରଣ ଅଭ୍ୟାସ ପରିବର୍ତ୍ତେ ବିଭାଗ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଏହାକୁ ଏପ୍ରିଲ 30ରୁ ଛୁଟି ନେଇ ଏକ ବିଜ୍ଞପ୍ତି ଜାରି କରିବା। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ରାଜ୍ୟର ଶିକ୍ଷା ବୋର୍ଡ ନିଜସ୍ୱ ଛୁଟି ତାଲିକା ପୃଥକ ଭାବରେ ସ୍ଥିର କରନ୍ତି। ତେଣୁ ଅଭିଭାବକମାନଙ୍କୁ ସେମାନଙ୍କ ରାଜ୍ୟ କିମ୍ବା ସ୍କୁଲର ସରକାରୀ ଛୁଟି ତାଲିକା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ମେ ମାସ ସମସ୍ତ ସ୍କୁଲ ବନ୍ଦ ରହିବ। 46ରୁ 50 ଦିନର ଛୁଟି ପାଇପାରନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ପ୍ରବଳ ଗରମ ହେବାର ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ସ୍କୁଲ ଛୁଟି ମଧ୍ୟ ସେହି ଅନୁସାରେ ସ୍ଥିର କରାଯିବ। ଭିନ୍ନ ଭିନ୍ନ ରାଜ୍ୟରେ ସ୍କୁଲ କେତେ ଦିନ ବନ୍ଦ ରହିବ, ସେଠାକାର ପାଣିପାଗ ହିଁ ନିର୍ଣ୍ଣୟ କରିବ। କାରଣ ଚଳିତ ବର୍ଷ ଖରା ତାହାର ସମସ୍ତ ରେକର୍ଡ ଭାଙ୍ଗିବାରେ ଲାଗିଛି। ତେବେ ଦେଖିବାକୁ ରହିଲା, ଆମ ରାଜ୍ୟ ତଥା ଓଡ଼ିଶାରେ ଏହା କେବେଠାରୁ ଲାଗୁ ହେବ।